ମରିବାର ସାତ ମିନିଟ୍ ପରେ ବଞ୍ଚି ଉଠିଲେ ବ୍ୟକ୍ତି। ଅଚାନକ ବ୍ୟକ୍ତିଙ୍କର ହୋଇଯାଇଥିଲା ମୃତ୍ୟୁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ମରଣରୁ ପୁଣି ଥରେ ଫେରି ପାଇଲେ ଜୀବନ। ମୃତ୍ୟୁ ପରେ ତାଙ୍କ ସହ କ'ଣ ଘଟିଲା ଗୋଟି ଗୋଟି କରି ବଖାଣିଲେ ସବୁ। 2013 ଫେବୃଆରୀ 9 ତାରିଖ ନିଜ ଘରେ ସ୍ତ୍ରୀଙ୍କ ସହ ଲଞ୍ଚ କରୁଥିଲେ ଶିବ ଗ୍ରେଭାଲ। ସେହି ସମୟରେ ହଠାତ୍ ବନ୍ଦ ହୋଇଗଲା ତାଙ୍କ ହୃତ୍ସ୍ପନ୍ଦନ। କ'ଣ କରିବେ ବୋଲି ହଠାତ୍ କିଛି ଜାଣିପାରିଲେନି ତାଙ୍କ ପତ୍ନୀ। ସଙ୍ଗେ ସଙ୍ଗେ ଫୋନ୍ ଲଗାଇଲେ ଆମ୍ବୁଲାନ୍ସକୁ, କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ଠିକ୍ ସମୟରେ ଚିକିତ୍ସା ମିଳିପାରିଲା ନାହିଁ ଶିବଙ୍କୁ। ଅଚାନକ ଚାଲିଗଲା ତାଙ୍କ ଜୀବନ। ହଁ ଦର୍ଶକ, କାର୍ଡିଆକ୍ ଆରେଷ୍ଟ ଆସିଯାଇଥିଲା ତାଙ୍କୁ। ଆଉ ଏମିତି ହେଲେ ଜୀବନ ଚାଲିଯାଏ, ଏକଥା ସମସ୍ତେ ଜାଣିଛନ୍ତି। ଠିକ୍ ସେମିତି ତାଙ୍କ ଜୀବନ ବି ଚାଲିଗଲା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଏହାପରେ କ'ଣ ହେଲା ଜାଣିଲେ ଆପଣ ବି କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ, ଆଉ ଆପଣଙ୍କୁ ଏ କଥା ବିଶ୍ୱାସ ମଧ୍ୟ ହୋଇନପାରେ। ତେବେ ତାଙ୍କ ଜୀବନ ସିନା ଚାଲିଗଲା, କିନ୍ତୁ ମାତ୍ର 7 ମିନିଟ୍ ପାଇଁ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ କି ମିଛ ଲାଗୁଥିଲେ ବି ଏହା ବିଲକୁଲ ସତ। ଦେହରୁ ମାତ୍ର 7 ମିନିଟ୍ ପାଇଁ ଜୀବନ ଚାଲିଯାଇଥିଲା ଶିବ ଗ୍ରେଭାଲଙ୍କର। ଆମେ କହୁଛୁ 60 ବର୍ଷୀୟ ଶିବ ଗ୍ରେଭାଲଙ୍କ ବିଷୟରେ, ଯିଏକି ବ୍ରିଟେନ୍ରେ ଜଣେ ଷ୍ଟେଜ୍ ଆକ୍ଟର ଭାବେ କାମ କରନ୍ତି। ଦିନେ ହଠାତ୍ ତାଙ୍କର ମୃତ୍ୟୁ ହୋଇଗଲା, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ମୃତ୍ୟୁର 7 ମିନିଟ୍ ପରେ ସେ ପୁଣି ଥରେ ଜୀବିତ ହୋଇଉଠିଲେ। ଏହାପରେ ସେ ତାଙ୍କ ନିଜ ମୃତ୍ୟୁର କାହାଣୀ ମଧ୍ୟ କହିଲେ। ତାଙ୍କୁ ଜଣା ପଡ଼ିସାରିଥିଲା ଯେ ସେ ମରିସାରିଛନ୍ତି। ତାଙ୍କୁ ଅନୁଭବ ହେଉଥିଲା ସବୁକିଛି ତାଙ୍କ ଶରୀରରୁ ଅଲଗା ହୋଇଯାଉଛି। ତାଙ୍କୁ ଲାଗୁଥିଲା ଯେପରି ଶୂନ୍ୟରେ ସେ ଅଛନ୍ତି, କିନ୍ତୁ ଭାବନା ଓ ସମ୍ବେଦନାକୁ ଅନୁଭବ କରିପାରୁଥିଲେ ସେ। ତାଙ୍କ ଶରୀର ତାଙ୍କ ସହ ନଥିଲା, କିନ୍ତୁ ତାଙ୍କୁ ଲାଗୁଥିଲା ହଠାତ୍ କିଛି କିଛି ଜିନିଷ ପାଣିରେ ପହଁରିବା ପରି, ଆଉ ନିଜକୁ ଭାରିହୀନ ଅନୁଭବ କରୁଥିଲେ ଓ ଭୌତିକ ଦୁନିଆଠାରୁ ଅଲଗା ହେଉଥିଲେ। ତାଙ୍କୁ ଏପରି ଲାଗୁଥିଲା ଯେମିତି ଚନ୍ଦ୍ର ପୃଷ୍ଠରେ ସେ ଅଛନ୍ତି, ଆଉ ଉଲ୍କାପିଣ୍ଡ ଓ ସମ୍ପୂର୍ଣ୍ଣ ଅନ୍ତରୀକ୍ଷକୁ ସେ ନିଜ ଆଖିରେ ଦେଖିପାରୁଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ତାଙ୍କୁ ଏପରି ଅନୁଭବ ହେଉଥିଲା ଯେପରି ସମ୍ଭାବନା, ବିଭିନ୍ନ ଜୀବନ ଓ ପୁନର୍ଜନ୍ମର ଏକ ପୁରା ସେଟ୍ ତାଙ୍କ ପାଇଁ ଉପସ୍ଥାପନା କରାଯାଉଛି, କିନ୍ତୁ ତାଙ୍କୁ ଏସବୁ ଦରକାର ନଥିଲା। ସେ ସିଧା ସିଧା କହିଦେଇଥିଲେ ଯେ ନିଜ ଶରୀରକୁ ଫେରିପାରିବାକୁ ଚାହୁଁଛନ୍ତି, ସେ ନିଜ ସମୟ ସହିତ ତାଙ୍କ ସ୍ତ୍ରୀ ସହିତ ବଞ୍ଚିବାକୁ ଚାହୁଁଛନ୍ତି। ପରେ ଆମ୍ବୁଲାନ୍ସ ତାଙ୍କ ଘରେ ପହଞ୍ଚିଲା ଓ ଡାକ୍ତର ତାଙ୍କ ହାର୍ଟବିଟ୍କୁ ଯାଞ୍ଚ କରି ପୁନର୍ବାର ଫେରାଇ ଆଣିବାକୁ ଚେଷ୍ଟା କଲେ, ଯେଉଁଥିରେ ସେ ସଫଳ ବି ହେଲେ। ଏହାପରେ ତାଙ୍କର ସର୍ଜରୀ କରାଗଲା। ତାଙ୍କ କହିବା ଅନୁସାରେ ମୃତ୍ୟୁକୁ ସାମ୍ନା କରିବା ପରେ ବର୍ତ୍ତମାନ ଜୀବନ ପ୍ରତି ତାଙ୍କ ଧାରଣାରେ ବହୁତ ପରିବର୍ତ୍ତନ ଆସିଛି। ସେ କହିଛନ୍ତି ଯେ ବୈଜ୍ଞାନିକ ବିଚାରଧାରାର ମଣିଷ, କିନ୍ତୁ ଏହି ଅନୁଭବ ପରେ ତାଙ୍କୁ ମୃତ୍ୟୁର ଜୀବନକୁ ନେଇ ତାଙ୍କର ବିଶ୍ୱାସ ଆହୁରି ମଜବୁତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ। ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।